ଓଡ଼ିଶାର ଜଙ୍ଗଲମାନଙ୍କ ମଧ୍ୟରେ ମାଲକାନଗିରି ଜଙ୍ଗଲ ନିଆରା। ଏଥିରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ପ୍ରାଚୀନ ଆଦିମ ଜନଜାତିମାନଙ୍କ ବାସସ୍ଥଳୀ। ଏଥିମଧ୍ୟରେ ରହିଛି ବଣ୍ଡା, ଡିଡୋଇ ଏବଂ କହ୍ୟା ଆଦି ଅନ୍ୟତମ। 5751 ବର୍ଗ କିଲୋମିଟର ଭୌଗୋଳିକ ସୀମାରେଖା ମଧ୍ୟରୁ ମାଲକାନଗିରି ଜିଲ୍ଲାର 3364.28 ବର୍ଗ କିଲୋମିଟର ଅଞ୍ଚଳ ଆଚ୍ଛାଦିତ ବନଖଣ୍ଡକୁ ମାଲକାନଗିରି, ବାଲିମେଳା, ମାଥିଲି, କାଲିମେଳା, ମଠୁ ଓ ଚିତ୍ରକୋଣ୍ଡା ଏହି 6ଗୋଟି ବନାଞ୍ଚଳକୁ ବିଭକ୍ତ କରାଯାଇଛି। ସର୍ବୋପରି ବନ ବିଭାଗ ଜିଲ୍ଲାକୁ ସରସ ସୁନ୍ଦର କରାଇବା ପାଇଁ ବିଭିନ୍ନ ବନାଞ୍ଚଳରେ ଇକୋ ଟୁରିଜିମ୍ ପାର୍କ ନିର୍ମାଣ କରି ମାଲକାନଗିରିର ସତୀଗୁଡ଼ା ପାର୍କ ବୁଲିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ପାର୍କଟି ସତୀଗୁଡ଼ା ଜଳଭଣ୍ଡାର ପାର୍ଶ୍ୱରେ ଅବସ୍ଥିତ। ବାଲିମେଳା ବନାଞ୍ଚଳରେ ଆମାକୁଣ୍ଡ ଓ ସାରୁକୁଣ୍ଡ ଭଳି ପର୍ଯ୍ୟଟନ ସ୍ଥଳୀ ଦେଖିବାକୁ ମିଳିଥାଏ ଓ ସେଥିରେ ଦୁଇ ପର୍ଯ୍ୟଟନସ୍ଥଳୀର ମୁଖ୍ୟ ଆକର୍ଷଣ ହେଉଛି ଦୁଇ କୁଣ୍ଡରେ ଥିବା ମାଛ। ସେହି ମାଛମାନଙ୍କୁ ସ୍ଥାନୀୟ ଅଧିବାସୀମାନେ ଭଗବାନ ମାନି ପୂଜା କରନ୍ତି। ମାଥିଲି ବନାଞ୍ଚଳରେ ରହିଛି ସପ୍ତଧାରା ନଦୀ। ଜଙ୍ଗଲ, ପାହାଡ଼, ପର୍ବତରୁ 7ଟି ଝରଣାର ପାଣି ଆସି ମିଶିଥିବାରୁ ଏହାର ଏମିତି ନାମକରଣ କରାଯାଇଛି। ଚିତ୍ରକୋଣ୍ଡାର ବାଲିମେଳାର ଜଳଭଣ୍ଡାର ବନ୍ଦର ଠିକ୍ ତଳେ ସୃଷ୍ଟି କରାଯାଇଛି ଇକୋ ଟୁରିଜିମ୍ ପାର୍କ। ଏଥିରେ ରହିଛି ଜାଣିବା ପାଇଁ ଆଦିମ ଜନଜାତିଙ୍କ ମ୍ୟୁଜିୟମ ଓ ପାର୍କରେ ଥିବା ସୌନ୍ଦର୍ଯ୍ୟ। ଆଜିର ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ମାଲକାନଗିରିର ଚିତ୍ରକୋଣ୍ଡା 4ଗୋଟି ଗ୍ରାମ ପଞ୍ଚାୟତ ସହ ସମ୍ପର୍କ ଯୋଡ଼ୁଥିବା ସେତୁ ଗୁରୁପ୍ରିୟା ସେତୁ। ଦାତନଗୁଡ଼ା ପ୍ରସ୍ତାବିତ ଜଙ୍ଗଲ ଏବଂ ବନ୍ଧୁଗୁଡ଼ା ପ୍ରସ୍ତାବିତ ଜଙ୍ଗଲ ମଧ୍ୟରେ ରହିଛି ସେତୁ ଗୁରୁପ୍ରିୟା।